ଆମର 1 ତାରିଖ ରାତି 9ଟା ବେଳେ 5 ଜଣ କ୍ରିମିନାଲ ଗୋଟେ ଟାଟା କାର୍ରେ ଯାଇକି ଜଣକୁ ଧମକ ଚମକ ଦେଲେ, ମାରପିଟ କଲେ, ତାର ଗଳା ଦବେଇଲେ ଏବଂ ଜବରଦସ୍ତି ତା ପାଖରୁ 3000 ଟଙ୍କା ଲୁଟି ନେଲେ। ଏ ବାବଦରେ ଗୋଟେ ରିପୋର୍ଟ ହେଲା ଯେଉଁଥିରେ 4 ଜଣ ନେମ୍ଡ କ୍ରିମିନାଲ ଥିଲେ ଏବଂ ଜଣେ ଅନ୍ନୋନ୍ କ୍ରିମିନାଲ ଥିଲା। ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଗୋଟେ ଟାଟା ଆଲଫ୍ରୋଜ କାର୍ ଯାହାର ନମ୍ବର ଅଛି OD 31J4077 ତାକୁ ସେମାନେ ୟୁଜ୍ କରିଥିଲେ ଏବଂ ଏ ଲୋକ ପାଖରୁ 3000 ଟଙ୍କା ଲୁଟିଥିଲେ ଏବଂ ସେମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ପ୍ରଥମେ 4 ଜଣ ନେମ୍ କ୍ରିମିନାଲ ଧରାହେଲେ, ଯିଏ ହେଉଛନ୍ତି ଶଶାଙ୍କ ମିଶ୍ର, ସେ ପଟାବାଡ଼ିର, ପୁରୁଷୋତ୍ତମ ସୁନା ଯିଏକି ବାଲିଜୁରିର, ଯିଏ ସୁନୀଲ ଲିଆସ ଛୋଟୁ ଗଡ଼ିଆ, ତାପରେ ସାୟଦ ନସିବ ଏବଂ ଶେଷ ଜଣକ ହେଉଛି ଇନ୍ଦ୍ରଜିତ ସାହୁ। ଲାଷ୍ଟରେ ତାକୁ ମଧ୍ୟ ଗିରଫ କରାଗଲା। 5 ଜଣ ଯାକୁ ଗିରଫ କଲା ପରେ ଆମେ ଜାଣିବାକୁ ପାଇଲୁ ଏମାନେ ବିଭିନ୍ନ ଜାଗାରେ ଏଇ ଟାଇପ୍ର କ୍ରିମିନାଲ କ୍ରାଇମ୍ କରୁଛନ୍ତି ଏବଂ ବହୁତ ଲୋକ ଡରିକି ମଧ୍ୟ ପୋଲିସରେ ଏତଲା ଦେଉନାହାନ୍ତି। ଏଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଭୟ କରିବାର କାରଣ ନାହିଁ। ଏଇ କ୍ରିମିନାଲମାନଙ୍କୁ ଯଦି ଜବତ କରିବାର ଅଛି, ସାବାଡ଼ କରିବାର ଅଛି, ଆପଣମାନେ ପୋଲିସକୁ ସାହାଯ୍ୟ କରିବେ କେବଳ ରିପୋର୍ଟ ଦେଇକି। ଯଦି ଆପଣମାନେ ରିପୋର୍ଟ ନ ଦେବେ, କେସ୍ ଦର୍ଜ ନ ହେବ, ତାହେଲେ ଏମାନେ ଆଇନର ଶାସନ ଭିତରକୁ ଆସିବେ ନାହିଁ। ଏଣୁ ଦୟାକରିକି ରିପୋର୍ଟ ଦିଅନ୍ତୁ। ସେମିତି ଗୋଟେ କେସ୍ ଏମାନେ ମନମୁଣ୍ଡାରେ କରିଥିଲେ ଯେଉଁଟା ରିପୋର୍ଟ ହୋଇନଥିଲା, ଆମେ ଜାଣିବାକୁ ପାଇଲୁ ଏବଂ ଯେତେବେଳେ କ୍ରିମିନାଲମାନେ ମାନୁଛନ୍ତି ନିଶ୍ଚିତ ଭାବରେ ସେ କ୍ରାଇମ୍ ହୋଇଛି। ପରବର୍ତ୍ତୀ ସ୍ତରରେ ଜଣାପଡ଼ିଲା ଯେ ଏଇଟା ସତ କଥା ଏବଂ ମନମୁଣ୍ଡାରେ ମଧ୍ୟ ଗୋଟେ 126 3 ତାରିଖରେ ସେ ଆଗରୁ କରିଛନ୍ତି କି 3 ତାରିଖରେ ସେମାନଙ୍କର କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଠିକ୍ ସେମିତି ଗଲା ମାସ 18 ତାରିଖରେ ଗୋଟେ ରବରୀ କେସ୍ ଏମାନେ କରିଛନ୍ତି ବିନକା ଥାନାରେ। ତ ଏହି ପ୍ରକାର ଗୁଡ଼ାଏ କେସ୍ ସେମାନେ ଇନଭଲ୍ଭ କରିଛନ୍ତି, ଗୁଡ଼ାଏ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଆମେ ଚାହୁଁଛୁ ଏମାନେ ଯେତେ ଗୁଡ଼ା କେସ୍ରେ ସବୁ ଇନଭଲ୍ଭ ଅଛନ୍ତି, ଲୋକ ଭୟ କରିବାର କୌଣସି କାରଣ ନାହିଁ, ଏମାନଙ୍କ ନାଁରେ ରିପୋର୍ଟ ଦିଅନ୍ତୁ। ଲେଟ୍ ହେଲେ ମଧ୍ୟ ଆମେ କେସ୍ ରୁଜୁ କରିବୁ, ତଦନ୍ତ କରିବୁ, ପ୍ରୁଫ୍ କଲେକ୍ସନ୍ କରିବୁ ଏବଂ ନିଶ୍ଚିତ ଭାବରେ ଏମାନଙ୍କୁ ରିମାଣ୍ଡ କରିବୁ ସେ କେସ୍ ଗୁଡ଼ାକରେ, କେସ୍ ଗୁଡ଼ାକ ଡିଟେକ୍ସନ୍ ବି ହେବ।